ଆଇପିଏଲ୍ ଖେଳିବ ମାତ୍ର 13 ବର୍ଷର ବାଳକ, ଆଉ ଦାମ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସର ସର୍ବକନିଷ୍ଠ ଖେଳାଳି ଭାବରେ ଅକ୍ସନରେ ସାମିଲ ହୋଇଥିଲା ବେଳେ ଡେଲି କ୍ୟାପିଟାଲ୍ସକୁ ପଛରେ ପକାଇ ରାଜସ୍ଥାନ ରୟାଲ୍ସ ଏହି 13 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ନିଜ ଦଳରେ ସାମିଲ କରିଛି। ତେବେ ଆପଣ ଯଦି ଏହି ବିସ୍ମୟ ବାଳକଙ୍କୁ ଲାଇକ୍ କରନ୍ତି ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତ୍ର 13 ବର୍ଷ ବୟସରେ କୌଣସି ଖେଳାଳି ବିଶ୍ୱସ୍ତରୀୟ ପ୍ରିମିୟର ଲିଗ୍ ଖେଳିବାର ନଜିର ନାହିଁ। ହେଲେ ବୈଭବ ରାଜସ୍ଥାନକୁ ଯାଇଥିବାରୁ ଯଦି ସେ ଡେବ୍ୟୁ କରନ୍ତି ତାହେଲେ ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ହେବେ। ବୈଭବ 2024 ଅକ୍ଟୋବରରେ ବେଶ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ ସେ ଅଷ୍ଟ୍ରେଲିଆ ଅଣ୍ଡର-19 ଦଳ ବିପକ୍ଷରେ ମାତ୍ର 62 ବଲ୍ରୁ ବିସ୍ଫୋରକ 104 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ଏହି ଇନିଂସରେ ତାଙ୍କ ବ୍ୟାଟ୍ରୁ 14ଟି ଚୌକା ଓ 4ଟି ଛକା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ 2024 ଜାନୁଆରୀରେ ବୈଭବ ଚତୁର୍ଥ ସର୍ବକନିଷ୍ଠ ଭାରତୀୟ ଭାବେ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ପଦାର୍ପଣ କରିଥିଲେ। ଏଥିସହିତ କୁଚବିହାର ଟ୍ରଫିର 2023 ସଂସ୍କରଣରେ ସେ ବିହାର ପାଇଁ ଖେଳି ଝାଡ଼ଖଣ୍ଡ ବିପକ୍ଷରେ 128 ବଲ୍ରେ 151 ରନ୍ର ଇନିଂସ ଖେଳିଥିଲେ। ତେବେ ଗତକାଲି ବେଶ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ସହ ଆଇପିଏଲ୍ ଅପ୍ସନକୁ ଆସିଥିଲା ବେଳେ ଡେଲି କ୍ୟାପିଟାଲ୍ସ ପକ୍ଷରୁ ତାଙ୍କ ପାଇଁ ବିଡ୍ ଆରମ୍ଭ ହୋଇଥିଲା। ତେବେ ରାଜସ୍ଥାନ ରୟାଲ୍ସ ଡେଲି କ୍ୟାପିଟାଲ୍ସକୁ ପଛରେ ପକାଇ 1,10,00,000 ଟଙ୍କାରେ ବୈଭବଙ୍କୁ ନିଜ ଦଳରେ ସାମିଲ କରିଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।